ବୁଝେ ନା ଆମର ମାଛ ଭାଜି ସେ ମାଲଟେ କହିଲେ ଦେଲେ ତାପରେ ମାଛର ତେଲ ଇଏ ଲୁଣ ଆଉ ଲଙ୍କା ଗୁଳି ଦେଲେ ତାପରେ ଲୁଣ ଲଙ୍କା ସବୁ ରକମ ତାପରେ ଗରମ ହେଇଗଲା ତେଲଟା ତାପରେ ମାଛ ଭାଜି ଦେଲେ ସବୁଗା ଛାଙ୍କି ଦେଲେ ତେଲର ତାପରେ ପିଲାଟି ସହିତ ଦବା ଭାତ ଅଛି ସେଇ ତା ସହିତ ଛୁଆ ଖାଇବ ବାପ ଖାଇବ ମା ଖାଇବେ ମାର ମୁହଁରେ ଦେଖି ଦିଅ ଆମର ଏরকম ଖାଦ୍ୟ ହୁଏ କଞ୍ଚାର ଖାଉନି କଞ୍ଚାର ନା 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 କଞ୍ଚା ଖାଇଲେ ରୋଗ ହବ ଜାଣିନ କି ତାପରେ କାଠର ଆମର ଚୁଲି ତିଆରି ହେଇଛି କାଠ ନାହିଁ ପୁଣି କାଠ ନାହିଁ ଆମର ବାଁଶ କାଠ ଏଇ କାଠ ଆମେ ଜାଳୁଛେ ବହୁତ ଦୂର ଲାଗିବ ଦିଟା ପୁରୀ ଦେବା ଗୋଟେ ଭିତରେ ନେଇ ଗରିବ ଅନୁଷ୍ଠାନ ଆଉ ଗ୍ୟାସ୍ ନାହିଁ ଗ୍ୟାସ୍ ଅଛି ଗ୍ୟାସ୍ ଆମର ଗ୍ୟାସ୍ ପଇସା ନାହିଁ ସେଥିପାଇଁ ଆମର ସେ ଚୁଲିର ରୋଷେଇ କରୁଛେ ପ୍ରଥମେ ତେଲ ଦିଆଗଲା ପିଆଜ ଟିକେ ମରିବନି ମସଲା ପକା ହବ କି ମାଛ ମାଇଲା ହେଲା ଉରିଆଡ଼ି ମାଛ ଇଆଡ଼ି ମାଛ ପାଇଲେ ତ ହାତ ଫାଟର ଭାତ କରିବାନି ଗାଦି ଦେଇକି ଗାଦି ଦେବା କାଣା କାଣା ଘରେ ଚୁଲିରେ ଭାତ ତରକାରୀ ରାନ୍ଧା ଟିକେ କମେଣ୍ଟ କରିକି ଜଣାଇଦେବେ ভিডিওটা যদি প্রথমে আসতে তাহলে সাবস্ক্রাইব করে দেবে তারপরে আমি দেওয়া চুলকা বাটা মশলা চিলি পত্র ଧନୀ ଲୋକ ତାଙ୍କର ଗ୍ୟାସ୍ରେ ଇଏ କରନ୍ତି ବୋଲି ଅଲଗା ଟିକେ ଲାଗେ ମସଲା କେତେ ବେଶୀ ଦେହ ପ୍ରତି ହାନିକାରକ ମସଲା ତରକାରୀ କେତେ ଜାଣନ୍ତି আমার আলু কাটা হয়ে গেছে এটি আমার মাছ ভজা কিছু ফ্রাই করে দিয়েছি ଆଉ ସେପଟେ ହେଲା ଆମର ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଆଉ ଏଇଟା ଆମର ଶୀତଟା ଆମର ଧନିଆ ପତ୍ର ତରକାରୀ ଦେଇକି ଲାଷ୍ଟ ପତ୍ର ପକେଇ घाटी रखिए और करिए
ଦବା ଆଳୁଟା ଟିକେ ପୁରୀ ଦବା ଜମାରେ ଦେଖାଯାଉନି ମାଛଟା। ଏବେ ତରକାରୀ ପୁରା ରେଡି ହେଇଯାଇଛି। ବ୍ୟସ୍ତ ହେଇଯାଉଛନ୍ତି ଚାଙ୍କ ଦଉନି ଟିକେ ଖାଇବା କଥା ଦେଖନ୍ତୁ ନିଆଁ କେମିତି ହେଇଛି। ଅଦାଡ଼ି ଯାଇ ହେଲା ଆଉ ଗୋଟେ ଦେଲାରେ ଭିଡ଼ିଓଟିକୁ ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅନ୍ତୁ।